ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଶ୍ରମିକମାନଙ୍କ ବିଷୟରେ ଯେଉଁ ଆଲୋଚନା କରିବା ବା ଶ୍ରମିକମାନଙ୍କ ବିଷୟରେ ଯେଉଁ ଆସିଥିବା ଯୋଜନା ସମ୍ପର୍କରେ ଆମେ ଜାଣିବା। ତେଣୁକରି ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ ସେୟାର ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଓଡ଼ିଶାରେ ଥିବା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ ବା ସାମାଜିକ ସୁରକ୍ଷା ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି। ଅଣସଂଗଠିତ ଶ୍ରମିକ ମିନ୍ସ କ'ଣ ବୁଝିବା ଆମେ ମାନେ ନା ଯେତେ ପ୍ରକାର ଅଣସଂଗଠିତ ଅର୍ଥାତ୍ ଯାହାର ସଂଗଠନ ନାହିଁ, ଅର୍ଥାତ୍ ଯେଉଁମାନେ କି ଆପଣ କହିପାରିବେ ବାରିକ ମାନେ କହିପାରିବେ, ରାଜମିସ୍ତ୍ରୀ କଥା କହିପାରିବେ, ଆପଣମାନେ ଯେଉଁମାନେ ବୁଲା ବିକାଳି ବିକ୍ରି କରୁଛନ୍ତି, ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶ୍ରମିକମାନେ, ଏମିତି 60 ପ୍ରକାର ଅଣସଂଗଠିତ ଶ୍ରମିକ ଯାହାର ପ୍ରକାର ମୁଁ ଡିସପ୍ଲେରେ ଦେଇଦେଇଛି। ସେଇଠୁ ଆପଣମାନେ ଦେଖିପାରିବେ ଯେଉଁ ବୃତ୍ତିରେ ଆପଣମାନେ ଯାଉଛନ୍ତି ଆପଣମାନେ ମଧ୍ୟ ଶ୍ରମିକ କାର୍ଡ଼ କରିପାରିବେ। ଅଣ୍ଡର ଓଡ଼ିଶାର ଲେବର ଡିପାର୍ଟମେଣ୍ଟ ତରଫରୁ ଇଏ କାର୍ଡ଼ ଆପଣମାନଙ୍କୁ ଯୋଗାଇ ଦିଆଯିବ। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ମିନିମମ୍ ସବୁବେଳେ ଥିବ, ଇଏ ହେଉଛି ନିର୍ମାଣ ଶ୍ରମିକ ଆପଣଙ୍କର ଲେବର କାର୍ଡ଼ ଅଛି କିମ୍ବା ଆପଣ ନିର୍ମାଣ ଶ୍ରମିକ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ଦେଖ, ନିର୍ମାଣ ଶ୍ରମିକ କାର୍ଡ଼ ଆଉ ଇଏ ଯେଉଁ ଅଣସଂଗଠିତ ଶ୍ରମିକ କାର୍ଡ଼, ଦେଖନ୍ତୁ ସମସ୍ତେ ତ ନିର୍ମାଣ ଶ୍ରମିକ ନୁହନ୍ତି ବା ସମସ୍ତେ ଘର ତିଆରି କରୁଛନ୍ତି ବା ପୋଲ ତିଆରି କରୁଛନ୍ତି, ଏମିତି କିଛି କଥା ନାହିଁ। କିନ୍ତୁ ସମସ୍ତେ କୌଣସି ନା କୌଣସି ବୃତ୍ତିରେ ନିଶ୍ଚିତ ଭାବରେ ନିୟୋଜିତ ଅଛନ୍ତି। ତ ସମସ୍ତ ବୃତ୍ତିକୁ ସରକାର ଏକ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଏ ଯୋଜନା ନେଇକି ଆସିଛନ୍ତି, ଯାହାର ୱେବସାଇଟ୍ ମୁଁ ତଳେ ଦେଇଛି, ସ୍କ୍ରଲ୍ କରୁଛି ଦେଖନ୍ତୁ। ସେ ୱେବସାଇଟ୍ରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ 60 ପ୍ରକାର ବୃତ୍ତି ଏଥିରେ ଅଛି। ସବୁ ପ୍ରକାର ବୃତ୍ତିରେ ଯିଏ ବି ଯେଉଁ ବୃତ୍ତିରେ ନିୟୋଜିତ ଅଛନ୍ତି ନିହାତି ଭାବରେ ଏଥିରେ ଆପଣମାନେ ସ୍କିମ୍ରେ ନିହାତି ଭାବରେ ଯୋଡ଼ି ପାରିବେ ଏବଂ ବହୁତ ସାରା ବେନିଫିଟ୍ ପାଇପାରିବେ। ବେନିଫିଟ୍ ନମ୍ବର 1, ଆପଣମାନେ ପ୍ରଥମତଃ 2 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ବେନିଫିଟ୍ ପାଇପାରିବେ। ଦେନ୍ ସେକେଣ୍ଡ ବେନିଫିଟ୍ ହେଉଛି ଆପଣମାନେ ଯଦି କାର୍ଯ୍ୟସ୍ଥଳରେ କୌଣସି କାରଣରୁ ଆପଣଙ୍କର ମୃତ୍ୟୁ ହୁଏ ତେବେ ଆପଣମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଏବଂ ଆପଣମାନେ କୌଣସି କାରଣରୁ ଯଦି ଅକ୍ଷମ ମାନେ ଆପଣଙ୍କର ଡିଜେବିଲିଟି ହେଇଯାଉଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି ତେବେ ଆପଣମାନେ 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସହାୟତା ପାଇପାରିବେ। ଇଏ ସବୁଠୁ ଗୋଟେ ବଡ଼ ସ୍କିମ୍ ଆମ ବିଗତ ଦିନରେ ଆମେ ଦେଖିଥିବା। ଇ ଶ୍ରମ କାର୍ଡ଼ ସରକାର କରିଥିଲେ, ଯେଉଁଟାକି ଆମେ ଯେତେ ବି ଅଣସଂଗଠିତ ଶ୍ରମିକମାନେ ଥିଲେ ସେମାନଙ୍କୁ ନେଇକି ଇ ଶ୍ରମ କାର୍ଡ଼ ପ୍ରସ୍ତୁତ କରିଥିଲେ। ମାନ୍ୟବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ବାବଦରେ କାର୍ଯ୍ୟକ୍ରମ ପ୍ରଥମ କରିଥିଲେ, କିନ୍ତୁ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣସଂଗଠିତ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ଚାଲିଛି, ଆପଣମାନେ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ଲାଷ୍ଟ ଡେଟ୍ ଦିଆଯାଇ ନାହିଁ ଏବଂ ଏଥିରେ ଆପଣମାନଙ୍କର ଡକୁମେଣ୍ଟ କହିବା ପାଇଁ ଗଲେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ସିଡେଡ୍ ଥିବା ଦରକାର ଏବଂ ଆଧାରରେ ଆପଣଙ୍କର ଆଧାରର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଫଟୋ ଆଉ ଆଧାର ସହିତ ସିଡେଡ୍ ମୋବାଇଲ ନମ୍ବର ଏସବୁ ଜିନିଷ ଥିବା ଦରକାର। ଦେନେ ଆପଣମାନେ ଆପ୍ଲାଏ କରିପାରିବେ ଯେଉଁ ମୁଁ କହିଲି ଓଡ଼ିଶା ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଆପଣମାନେ ଗୋଟେ କାର୍ଡ଼ ମଧ୍ୟ ପାଇପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।